ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମୁଁ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ ଏବଂ ବିଷୟଭିତ୍ତିକ ଗଣିତ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ମଙ୍ଗଳବାର ଦିନର ଲେସନ୍ ପ୍ଲାନ୍ଟି, 24 ତାରିଖର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ସପ୍ତାହ 12, ଦିବସ 5, ବିଷୟ ହେଉଛି ମୋ ବିଦ୍ୟାଳୟ। ଡିଜି 3, ବିକାଶାତ୍ମକ ଲକ୍ଷ୍ୟ 3, ୟେଲୋ କୋଡ଼୍ ନେଇଛି ILM 4.28, competitive ନେଇଛି ସମୟ ମାପ, 7 12 ବିଷୟରେ ଜାଣିବେ। ପ୍ରଥମେ ମୁଁ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ କରିଛି ପିଲାମାନଙ୍କୁ ନେଇକି। ଦୁଇ ଦଳର ପିଲାମାନଙ୍କୁ ମୁହାଁମୁହିଁ ଠିଆ କରାଇ ମୁଁ ଆଣିଥିବା ସପ୍ତାହର ଗୀତକୁ ଅଭିନୟ ସହ ଆବୃତ୍ତି କରିଛି ଏବଂ ଶିକ୍ଷାର୍ଥୀମାନେ ମଧ୍ୟ ମୋ ସହିତ ଆବୃତ୍ତି କରିବେ। ଗୀତଟି ହେଉଛି ରବିବାରରେ ମାଙ୍କଡ଼ ଏକ ଗାଁରେ ଗଲା ପଶି, ସୋମବାର ଦିନ କୁନି ଘର ଚାଳେ ବସିଲା ଆସି। ମଙ୍ଗଳବାରରେ ମାଙ୍କଡ଼ର ସାହସ ଗଲା ବଢ଼ି, ବୁଧବାରରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡ଼ି। ଗୁରୁବାରରେ ମାଙ୍କଡ଼ ଯେ କଲା ଉତୁପାତ, ଶୁକ୍ରବାରରେ କୁନି ଘରେ ବସି ଖାଇଲା ଭାତ। ଶନିବାରରେ ଲୋକମାନେ ମାଙ୍କଡ଼କୁ ଧରି ବଣ ଭିତରେ ନେଇ ଛାଡ଼ିଲେ ତାକୁ ବାନ୍ଧି କରି। ଏହି ଗୀତଟିକୁ ଦୁଇ ତିନି ଥର ଆବୃତ୍ତି କରିଛି। ପିଲାମାନେ ମୋ ସହିତ ମଧ୍ୟ ସପ୍ତାହର ଗୀତକୁ ଆବୃତ୍ତି କରିବେ। ଏହାପରେ ତାଙ୍କୁ ଆଲୋଚନା, ସେ ଗୀତ ମାଧ୍ୟମରେ ମୁଁ କେତେକ ଆଲୋଚନା ପ୍ରଶ୍ନର ଆଲୋଚନା କରାଇଛି, ଯେପରିକି ରବିବାର ପରେ କେଉଁ ବାର ଆସେ? ଏହିପରି ମୁଁ କେତେଗୁଡ଼ିକ ପ୍ରଶ୍ନ ତାଙ୍କୁ ପଚାରିଛି, ତାଙ୍କ ସହିତ ଆଲୋଚନା କରିଛି। ପ୍ରତ୍ୟେକ ପିଲା ଯେପରି ତା'ର ଉତ୍ତର ଦେବେ, ତାହା ମୁଁ ଚେକ୍ କରିଥିବି। ଏହାପରେ ତାଙ୍କ ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି 98 କରିବା ପାଇଁ କହିଛି। ତାଙ୍କର ମୁଁ TLM ନେଇଛି, ସପ୍ତାହର ଗୀତ କାର୍ଡ଼ ଏବଂ କାର୍ଯ୍ୟଫର୍ଦ୍ଦ 98। ତାଙ୍କର ବିଷୟଭିତ୍ତିକ ଗଣିତ, ପାଠ 5, ଠ ଠା, ୟେଲୋ କୋଡ଼୍ ନେଇଛି ILM 4.9, competitive ନେଇଛି ହାଲୁକା ଭାରି। ଦୁଇ ଦଳର ପିଲାମାନଙ୍କୁ କିଛି ଭାରି ବସ୍ତୁ ଏବଂ ହାଲୁକା ବସ୍ତୁ ପ୍ରଦାନ କରିଛି। ତାଙ୍କୁ ସୂଚନା ଦେଇଛି ଯେ ଯେଉଁ ଦଳକୁ ମୁଁ ଦୁଇଟି ବସ୍ତୁର ନାମ କହିବି, ସେଇ ଦୁଇଟି ବସ୍ତୁ ଭିତରେ କେଉଁଠି ହାଲୁକା ଓ କେଉଁଠି ଭାରି ତାହା ଦେଖାଇବେ। ଯେପରିକି ଗୋଡ଼ି ଆଉ ପତ୍ର, ଏଇ ମଧ୍ୟରେ କେଉଁଟା ଭାରି ଆଉ କେଉଁଠି ହାଲୁକା ସେମାନେ କହିବେ। ଏହିପରି ପ୍ରତ୍ୟେକ ପିଲାମାନଙ୍କ ସହିତ ମୁଁ ଆଲୋଚନା କରିଛି। ଏହା ତାଙ୍କର ମୁଁ ନେଇଛି ବିଭିନ୍ନ TLM ନେଇଛି, ବିଭିନ୍ନ ବସ୍ତୁ: ଗୋଡ଼ି, କାଚଗଲି, ପତ୍ର, ଚକ୍, କଲମ। ଦ୍ୱିତୀୟ ଶ୍ରେଣୀ ଗଣିତ, ପାଠ 8, ଫେଡ଼ାଣ କରିବା, ୟେଲୋ କୋଡ଼୍ ନେଇଛି ILM 5.15, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ପିଲାମାନଙ୍କୁ ଦଶକ ଓ ଏକକ ଥିବା ଚିତ୍ରିତ ଉପସ୍ଥାନ ମାଧ୍ୟମରେ, ମାନେ ଗୋଟେ ଚିତ୍ରିତ ଗୋଟେ କାର୍ଯ୍ୟଫର୍ଦ୍ଦ ଦେଇଛି, ତାଙ୍କୁ ବିୟୋଗ ମାଧ୍ୟମରେ କରି ଦେଖାଇବେ। ଯେପରିକି 80ରୁ 46 ଗଲେ କେତେ? ଚିତ୍ରିତ ଆକାରରେ ମୁଁ ଦେଖେଇଛି, ଯେଭଳି ଏମିତିକା ଥିବ। ଏଇଟା ଭଲ ସେଇଠି କରିନାହିଁ, ତା ଖାତାରେ ତାଙ୍କୁ ଗୋଟେ କାର୍ଯ୍ୟଫର୍ଦ୍ଦ କରିକି ଦେଇଛି, ସେମାନେ କରିକି ଦେଖେଇବେ। ଏହାପରେ ତାଙ୍କର ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 94 କରିବେ। ତୃତୀୟ ଶ୍ରେଣୀ ଗଣିତ, ପାଠ 10, ବିଷୟ ଫେଡ଼ାଣ କରିବା, ୟେଲୋ କୋଡ଼୍ ନେଇଛି ILM 6.15, competitive ନେଇଛି ସଂଖ୍ୟା ପରିଚାଳନା। ପିଲାମାନଙ୍କୁ ଗୋଲାକାରରେ ବସାଇ ପ୍ରତ୍ୟେକ ପିଲାକୁ ମୁଁ ପ୍ରଥମେ ଗୋଟେ ସ୍ଥାନୀୟ ମାନ ପଟି ଦେଇଛି ଆଉ କିଛି ସଂଖ୍ୟା କାର୍ଡ଼ ଦେଇଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ସ୍ଥାନୀୟ ମାନ ଅନୁସାରେ ବିୟୋଗ କରି ଦେଖାଇବେ। ପ୍ରତ୍ୟେକ ପିଲା ଠିକ୍ କରୁଛନ୍ତି କି ନାହିଁ, ତାହା ମୁଁ ଚେକ୍ କରିବି। ଏହାପରେ ତାଙ୍କର ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି FLNର 96 କରିବା ପାଇଁ କହିବି। ତାଙ୍କର ମୁଁ GK କିଟ୍ସରେ ଥିବା ସ୍ଥାନୀୟ ମାନ ପଟି ଏବଂ ସଂଖ୍ୟା କାର୍ଡ଼ ତାଙ୍କୁ ପ୍ରଦାନ କରିଛି। ଧନ୍ୟବାଦ।